ପୁଣି କାନ୍ଦିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ସମର୍ଥକଙ୍କୁ ସମ୍ବୋଧନ କରିବାବେଳେ କାନ୍ଦି ପକାଇଛନ୍ତି କୁମାରସ୍ୱାମୀ। ସେ କର୍ଣ୍ଣାଟକର ମାଣ୍ଡିଆରେ ସମର୍ଥକଙ୍କୁ ସମ୍ବୋଧିତ କରୁଥିବାବେଳେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ସେ କେଉଁ ଭୁଲ କରିଥିଲେ ବୋଲି ମାଣ୍ଡିଆର ଲୋକ ତାଙ୍କୁ ହରାଇଦେଲେ ବୋଲି ସେ ପଚାରିବା ସହ କାନ୍ଦି ପକାଇଥିଲେ। ସେ ଚାହୁଁନଥିଲେ ତାଙ୍କ ପୁଅ ନିର୍ବାଚନ ଲଢ଼ନ୍ତୁ, କିନ୍ତୁ ତାଙ୍କର ସମର୍ଥକମାନେ କହିବାରୁ ପୁଅ ନିର୍ବାଚନ ଲଢ଼ିଥିଲେ ଏବଂ ହାରିଯାଇଥିଲେ। ଏଚ୍ ଡି କୁମାରସ୍ୱାମୀ କହିଛନ୍ତି ତାଙ୍କ ଭଳି ଲୋକ ରାଜନୀତିକୁ ଆସିବା ଉଚିତ ନୁହେଁ। ସେ ଜାଣିପାରୁନାହାନ୍ତି ରାଜନୀତିରେ କାହାକୁ ବିଶ୍ୱାସ କରାଯିବ।